ଏବେ ମୁଁ ପାଣି ଉପରେ ଯାଉଛି। ଆପଣ ଦେଖନ୍ତୁ କେତେ ପାଣି, ପାଣି ଆଉ ପାଣି। ଦେଖନ୍ତୁ ପାଣି ଚାରିଆଡ଼େ ଖାଲି ପାଣି। ଦେଖନ୍ତୁ ସେ ଅଟୋ ଆସୁଛି, କେତେ ପାଣି ହେଉଛି ଆଉ। ଦେଖନ୍ତୁ କେତେ ପାଣି। ବର୍ଷା 3-4 ଦିନ ହେଲାଣି ଛାଡ଼ିଲାଣି, କିନ୍ତୁ ପାଣି ଛାଡ଼ିବାର ନାହିଁ। ଦେଖନ୍ତୁ ପାଣି କିନ୍ତୁ ପାସ୍ କରି ଯାଉଛି, ଚାରିଆଡ଼େ ଜଳାର୍ଣ୍ଣବ। ଏଠି ଦେଖନ୍ତୁ କଇଁ ଫୁଲ ଫୁଟିଲାଣି, ସବୁ ଚାରିଆଡ଼େ କଇଁ ଫୁଲ ଫୁଟିଲାଣି, ଘାସ ଦଳରେ ପରିପୂର୍ଣ୍ଣ ରହିଛି। ଏଠି ଦେଖନ୍ତୁ ପାଣି ପୁରା ଆସି ଏଇପଟ ଦେଇ ପାସ୍ କରୁଛି, ଚାରିଆଡ଼େ ପାଣି। ମୁଁ ବର୍ତ୍ତମାନ ମୋ ବାଇକ୍ଟାକୁ ବୁଲଉଛି। ଆପଣ ଦେଖନ୍ତୁ କାଶତଣ୍ଡି ଫୁଲ ହେଇଛି, ସନ୍ଧ୍ୟା ସମୟ। ଏ ଦେଖନ୍ତୁ ଚାରିଆଡ଼େ ବର୍ଷା, ପ୍ରାୟ ଲଘୁଚାପ ବର୍ଷା ପ୍ରାୟ 3-4 ଦିନ ହେଲାଣି ଛାଡ଼ିଲାଣି, ତଥାପି ଚାରିଆଡ଼େ ଖାଲି ପାଣି ପାଣି ଆଉ ପାଣି। ପାଣି ଯାଉଛି, ପାଣି ପୁରା ଆସି ଇଆଡ଼କୁ ଯାଉଛି। ଇଏ ତ ଆପଣ ଦେଖିଲେ, କିନ୍ତୁ ଏପଟେ ଦେଖନ୍ତୁ, ଏଠି ମଧ୍ୟ ପାଣି, ଚାରିଆଡ଼େ ପାଣି, ଖାଲି ପାଣି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଟିକେ ଶୁଖିଲା ପଡ଼ିଲା, ଆଗକୁ ଆହୁରି ପାଣି, ଗାଡ଼ି ଚଲେଇ ହେଉନି। ତେଣୁ ମୁଁ ରହୁଛି, ଆଗକୁ ବହୁତ ପାଣି, ତାହା ମୁଁ କାଲି ଭିଡ଼ିଓ କରି ଦେଖେଇବି।